ବୈଜୟନ୍ତଙ୍କ କଳା ସାମ୍ରାଜ୍ୟ। Question that Jayant asked in the beginning, I was in two minds because I wanted to raise half a hand. The question was, is our governance system working well? Bajanta Panda, Niti o Naitikata kunei, bahu bhasana deuthwa bele, tanka company Impha, bibhinna bankru, 2300 koti tanka khai jai chanti. Nikatare, CBI re dakhal hoithiba eka abhijog anujayi, IDBI bank, ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତଥା ଆହୁରି ଅନେକ ବ୍ୟାଙ୍କରୁ ବୈଜୟନ୍ତ ଏବଂ ତାଙ୍କର କମ୍ପାନୀ କୋଟି କୋଟି ଟଙ୍କା ହଡପ କରିଛନ୍ତି। ଇମ୍ଫା ଉପରୁ 2300 କୋଟି ଟଙ୍କା ଋଣ ଛାଡ଼ ମାମଲାରେ ସିବିଆଇ ତଦନ୍ତ ଦାବି କଲା ସମାଜବାଦୀ ପାର୍ଟି। ରାଜନୈତିକ ସମ୍ପର୍କକୁ ବ୍ୟବହାର କରି ବିଭିନ୍ନ ବ୍ୟାଙ୍କରୁ ଋଣ ଛାଡ଼ କରାଇଛନ୍ତି। କୋଟି ଟଙ୍କାର ବ୍ୟାଙ୍କ ଠକେଇ ନେଇ ଦେଶବ୍ୟାପୀ ହଇଚଇ ପଡିଥିବା ବେଳେ ଏଣେ ଓଡ଼ିଶାରେ ମଧ୍ୟ ଏହାର ଛିଟା ପଡିଛି। ଓଡ଼ିଶାର ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ତାଙ୍କ ପଦବୀର ଅପବ୍ୟବହାର କରି କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 83.87 ଲକ୍ଷ ଟଙ୍କା ଋଣ ଛାଡ଼ ପାଇଛନ୍ତି ତାର ସିବିଆଇ ତଦନ୍ତ ଦାବିରେ। ଇମ୍ଫା ନିଜର ପୁରୁଣା କମ୍ପାନୀ ଆଇସିସିଏଲ୍କୁ ଦେବାଳିଆ ଘୋଷଣା କରି ଏହାକୁ ଇମ୍ଫା ସହ ମିଶ୍ରଣ କରାଇ ବିଭିନ୍ନ ବ୍ୟାଙ୍କରୁ ଉଠାଇଥିବା ଋଣ ଟଙ୍କା ହଡପ କରିଛି। ପି ଚିଦାମ୍ବରମ୍ ଏବଂ ତାଙ୍କ ପରିବାର ସହିତ ବୈଜୟଙ୍କ ଅର୍ଟେଲ୍ କମ୍ପାନୀର ସମ୍ପର୍କ ରହିଛି ବୋଲି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଅଭିଯୋଗ କରିଥିଲେ। ଗତକାଲି ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଦେଖନ୍ତୁ ଏହି ରିପୋର୍ଟ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ସାଂଘାତିକ ଅଭିଯୋଗ। ଯୋଗୀ ଦାବି କରିଛନ୍ତି ବୈଜୟନ୍ତ ପଣ୍ଡାଙ୍କ 100ରୁ ଉର୍ଦ୍ଧ୍ୱ କମ୍ପାନୀ ସହ କାରବାରର ତଦନ୍ତ କରାଯାଉ। ଦିଲ୍ଲୀରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯୋଗୀ କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ୍ ଏବଂ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି। ଆଜି କୀର୍ତ୍ତି ଚିଦାମ୍ବରମ୍ ସିବିଆଇ ଜାଲରେ ପଡିଥିବା ବେଳେ ବୈଜୟନ୍ତ କେବେ ସିବିଆଇ ଜାଲରେ ଧରା ପଡିବେ? ନଳିନୀ ଚିଦାମ୍ବରମ୍ ଇମ୍ଫା ଓ ଅର୍ଟେଲର ସେୟାର କିଣିଥିବା କଥା ସମସ୍ତେ ଜାଣନ୍ତି। ବୈଜୟନ୍ତ ଚିଦାମ୍ବରମ୍ ସମ୍ପର୍କ ବିଷୟରେ ସିବିଆଇ ଦୋମୁହା ନୀତି ଅନୁସରଣ କରୁଛି କାହିଁକି? ଆଇନ ଓ ଅଦାଲତର ଗଳାବାଟ ଦେଇ ବୈଜୟନ୍ତ ଏବଂ ତାଙ୍କ କମ୍ପାନୀ ଓଡ଼ିଶା ସରକାରଙ୍କର ଜଳ ଓ ବିଦ୍ୟୁତ୍ ଦେୟ ବାବଦକୁ କୋଟି କୋଟି ଟଙ୍କା ବାକେୟା ରଖିଛନ୍ତି। ଏହା ତୁରନ୍ତ ଆଦାୟ ହେବା ଉଚିତ। ରାୟଗଡ଼ା ଓ ଚୌଦ୍ୱାର ସହରରେ ସର୍ବାଧିକ ପ୍ରଦୂଷଣ ସୃଷ୍ଟି କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ବୈଜୟନ୍ତଙ୍କ ପାରିବାରିକ କମ୍ପାନୀ ବିରୁଦ୍ଧରେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।